ଦେଖନ୍ତୁ, ବର୍ତ୍ତମାନ ବାଡ଼ିଟା ପୁରା ବହୁତ ଅପରିଷ୍କାର ହୋଇଥିଲା, ତାକୁ ସମ୍ପୂର୍ଣ୍ଣ ପରିଷ୍କାର କରି ସଫା କଲି। କେଉଁଭଳି ଦେଖାହେଉଛି ଦେଖନ୍ତୁ, ପୁରା ସଫା ଦେଖାହେଉଛି, ପୁରା ପୁରା ସୁନ୍ଦର ଲାଗୁଛି। ପୁରା ବୁଲାବୁଲି କରିବା ପାଇଁ ସୁବିଧା ଅଛି, ଭୋଜି କରିବା ପାଇଁ ସୁବିଧା ଅଛି। ନୂଆବର୍ଷ ଆସିଯାଉଛି, ଏଠି ଭୋଜି ଆମର ହେବ। ଜାଗା ପୁରା ପରିଷ୍କାର ଅଛି, ଦେଖନ୍ତୁ। ବର୍ତ୍ତମାନ ଏଇଟା ହେଉଛି ଦେବଦାରୁ ଗଛ, ତା ପଟକୁ ଏପଟକୁ ହେଉଛି ଆମର ପେସ୍ତା ବାଦାମ, ଦେଖିପାରୁଥିବେ ତାର ପତ୍ର ଦେଖିପାରୁଥିବେ, ପେସ୍ତା ବାଦାମ ବର୍ତ୍ତମାନ ତା ଦେବଦାରୁ। ଆସନ୍ତୁ ପାଖକୁ ଯିବା, ଦେଖିବା ବର୍ତ୍ତମାନ କେମିତି। ଏଇଟା ଆମ ଘର ପଛ ପଟ, ଏଇଟା ଦେଖନ୍ତୁ, ତଳ ଦେଖନ୍ତୁ, କୋଳି ଭାବରେ ପୁରା ପରିଷ୍କାର ଅଛି, ପୁରା ପୁରା ଚାରିପଟେ ପୁରା ପରିଷ୍କାର, ଘାସ ଗଛ ଯାହା ସବୁ ଗଛ ଥିଲା ପୁରା ସବୁ ସଫା ହେଇଗଲା, ପୁରା ପୁରା ବର୍ତ୍ତମାନ ନିଟ୍ ଆଣ୍ଡ କ୍ଲିନ୍ ଦେଖାହେଉଛି ପୁରା। ଏଇଟା ଭେସୁଙ୍ଗ ଗଛ, ଭେସୁଙ୍ଗ ଗଛ, ଭେସୁଙ୍ଗ ପତ୍ର ଦରକାର ହେଲେ ଆସିବେ ଏଇଠି। ଏଇଟା ହେଉଛି ନିମ ଗଛ, ନିମ ପବନ, ନିମ ପବନ ବହିଲେ ବହୁତ ଦେହକୁ ଉପକାର ଏବଂ ପରିବେଶ ବହୁତ ସ୍ୱଚ୍ଛ ନିର୍ମଳ। ଏଇଟା ଆମର ବର୍ତ୍ତମାନ ଦେଖନ୍ତୁ, ତୁଳସୀ ଗଛ ବି ମନକୁ ଉଠୁଛି, ଏଇଟା ତୁଳସୀ ଗଛ ଦେଖନ୍ତୁ। ପେସ୍ତା ବାଦାମ ଗଛ କେତେ ବଡ଼ ହେଇଯିବ ପୁରା, ଏଇଟା ମୂଳ, ଏଇଟା ହି ଏଇଟା ନିମ ଗଛ, ଏଠି ସେଠି ବି ନିମ ଗଛ ଅଛି। ଏଇଟା ନଡ଼ିଆ ଗଛ, ନଡ଼ିଆ ମୂଳ ଦେଖିପାରୁଥିବେ, ନଡ଼ିଆ ଗଛ, ନଡ଼ିଆ ଫଳିଛି ବର୍ତ୍ତମାନ ଦେଖନ୍ତୁ, ପରା ହେଇନି ଦେଖିପାରୁଥିବେ ବର୍ତ୍ତମାନ। ଆଉ ଏଇଟା ବର୍ତ୍ତମାନ ଦେଖିପାରୁଥିବେ କାମୁନି ଗଛ, କାମୁନି ଗଛ ଫୁଲ ଫୁଟିଲେ ବହୁତ ବାସ୍ନା ହୁଏ, ଦେଖିପାରୁଥିବେ ଏଇଟା କାମୁନି ଗଛ। ଏଇଟା ବି ଆମର ନଡ଼ିଆ ଗଛ, ଏଇଟା ଦେଖନ୍ତୁ, ଏଇଟା ଆମର ପଣସ ଗଛ, ପଣସ ଗଛ ଅବଶ୍ୟ ବଡ଼ ହୋଇନି କିନ୍ତୁ ଗଛ ଆସ୍ତେ ଆସ୍ତେ ବଡ଼ ହେଉଛି। ତୁଳସୀ ଗଛ ବି ଏଇଠି, ତୁଳସୀ ଗଛ ବାଡ଼ି ପଟେ ଖାଲି ସବୁଆଡ଼େ ଖାଲି ଉଠିଛି ତୁଳସୀ ଗଛ, ଆମର ତୁଳସୀ ପଣସ ହେଲା ଭଳିଆ ଆସିଛି। ଏପଟେ ଦେଖନ୍ତୁ କମଳା ଗଛ, ଏଇଟା ଆମର କମଳା ଫଳିଛି ଦେଖନ୍ତୁ, ଏଇ ଦେଖନ୍ତୁ କମଳା ଫଳିଛି, ଏଇଟା ବି ଦେଖନ୍ତୁ କମଳା, ଏଇ ଦେଖନ୍ତୁ ଫଳିଛି କମଳା, ହେଇ ଏଇ ଫଳିଛି ଦେଖନ୍ତୁ କମଳା, ଦେଖନ୍ତୁ ଏଇ ଆମ ବାଡ଼ିର କମଳା ଫଳିଛି ଦେଖନ୍ତୁ, ଏଇଟା ହେଇ ସେପଟକୁ ଆସି ଦେଖିବା ଆମ ଆମ୍ବ ଗଛ, ଆମ୍ବ ସମୟରେ ଆମ୍ବ ବହୁତ ଫଳେ,